ୱେଲକମ୍ ଟୁ ରିଅଲ୍ ଷ୍ଟଡ଼ି ଫ୍ରେଣ୍ଡ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ଏହି ବିଷୟରେ ଆଦିମ କାଳରୁ ଆଧୁନିକ ମାନବ ପର୍ଯ୍ୟନ୍ତ କିପରି କୃଷି ପ୍ରଣାଳୀ ଅବଲମ୍ବନ କରିଥିଲେ ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ପାଇବା ତେଣୁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ শস্য উৎপাদন প্রথমে শস্য উৎপাদন আবশ্যকতা পাই পড়া এখন জাঁয়া হলে আম প্রথমে আদিমকাল যাওয়া পড়ি তে চাল আদিম কাল যা আমি আসি আদিমকালে পৌঁছার এখানে কোণ করছেন লোক মানে এটা লোক মানে যা যাবর জীবনযাপন করছেন গোটিয়ে স্থান রীকার করছেন খাদ্য খাওছেন ସେ ସ୍ଥାନରୁ ଖାଦ୍ୟ ସରିଲା ପରେ ଅନ୍ୟ ଏକ ସ୍ଥାନକୁ ଯାଉଛନ୍ତି ସେଠାରେ ମଧ୍ୟ ଶିକାର କରୁଛନ୍ତି କଞ୍ଚା ଫଳମୂଳ ଖାଉଛନ୍ତି ଏହିପରି ଭାବେ ଆଦିମ କାଳରେ ଏମାନେ ଯା ଯବର ଜୀବନଯାପନ କରୁଛନ୍ତି କିନ୍ତୁ ସମୟକ୍ରମେ ଏମାନେ ଏକ ନଦୀ କୂଳରେ ବସବାସ କରିବା ଆରମ୍ଭ କରୁଛନ୍ତି ଆଉ ତାପରେ କ'ଣ କରୁଛନ୍ତି ଏକ ମାଟି ଓଦା ମାଟିରେ ଏମାନେ ଧାନ ଚାଷ କରୁଛନ୍ତି ନଦୀରୁ ଜଳବାଣି ଧାନ ଚାଷରେ ଜଳସେଚନ କରୁଛନ୍ତି ଆଉ ଅନାବନା ଗଛ ଦମନ କରୁଛନ୍ତି ହଳ କରୁଛନ୍ତି ଏବଂ ଅମଳ କରିକି ତାହାକୁ ଗ୍ରହଣ କରୁଛନ୍ତି କିନ୍ତୁ କେବଳ ବର୍ଷା ଦିନରେ ଏଇ କୃଷି କାର୍ଯ୍ୟ ହୋଇପାରିବ ବା ଧାନ ଚାଷ ହୋଇପାରିବ କିନ୍ତୁ ଶୀତ ଋତୁରେ ଗ୍ରୀଷ୍ମ ଋତୁରେ ଏହି ଧାନ ଚାଷ ହୋଇପାରିବ ନାହିଁ କିନ୍ତୁ ଏମାନେ ତାପରେ କ'ଣ କରୁଛନ୍ତି ନା ସେହି ଧାନକୁ ସଂରକ୍ଷଣ କରି ରଖୁଛନ୍ତି ଆଉ ସେହି ଧାନକୁ ଗ୍ରୀଷ୍ମ ଋତୁରେ ଓ ଶୀତ ଋତୁରେ ବ୍ୟବହାର କରୁଛନ୍ତି ତାପରେ ବର୍ତ୍ତମାନ ଆମେ ଆମ ଦୁନିଆକୁ ପଳାଇ ଆସିବା ଆମେ ଜାଣିଲେ ଫସଲ କ'ଣ ଫସଲ ହେଉଛି ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ପରିମାଣର ଚାଷ କରିବାକୁ ଫସଲ କୁହାଯାଏ ଫସଲ କେତେ ପ୍ରକାର

ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ହୋଇଥାଏ ଖରିଫ୍ ଫସଲ କ'ଣ ଚାଷ କରାଯାଏ ଖରିଫ୍ ଫସଲରେ ଧାନ ମକା ସୋୟାବିନ୍ ଚିନାବାଦାମ କପା ଇତ୍ୟାଦି ଚାଷ କରାଯାଏ ରବି ଫସଲରେ କ'ଣ ଚାଷ କରାଯାଏ ରବି ଫସଲରେ ଗହମ ବୁଟ ମଟର ସୋରିଷ ଏହାଛଡ଼ା ଡାଲି ଜାତୀୟ ଫସଲ ପନିପରିବା ଇତ୍ୟାଦି ଚାଷ କରାଯାଏ ଏବେ ଆମେ ଜାଣିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କ'ଣ ରହିଛି ଫସଲ ଉତ୍ପାଦନ ପାଇଁ ଏକ ଫସଲ ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ପ୍ରଥମେ ଆମକୁ ମୃତ୍ତିକାକୁ ପ୍ରସ୍ତୁତ କରିବାକୁ ପଡ଼ିବ ତେଣୁ ପ୍ରଥମ ସୋପାନ ହେଉଛି ମୃତ୍ତିକା ପ୍ରସ୍ତୁତି ଏହାକୁ ହଳ ଲଙ୍ଗଳ କରି ମୃତ୍ତିକାକୁ ଫସଫସା କରାଯାଏ ତାପରେ କ'ଣ କରିବାକୁ ପଡ଼ିବ ଆମକୁ ମଞ୍ଜି ବୁଣିବାକୁ ପଡ଼ିବ ତେଣୁ ଦ୍ୱିତୀୟ ସୋପାନ ହେଉଛି ମଞ୍ଜି ବୁଣା ଉଦ୍ଭିଦକୁ ଖାଦ୍ୟ ଦରକାର ତେଣୁ ତା'ପରେ ଷ୍ଟେପ୍ ହେଉଛି ଖତ ଓ ସାର ପ୍ରୟୋଗ ତାପରେ କ'ଣ ହେବ ଖତ ଓ ସାର ଦେଲା ପରେ ଉଦ୍ଭିଦ ସବୁ ଛୋଟ ଛୋଟ ହୋଇସାରିଥିବେ ତାପରେ କ'ଣ କରାଯିବ ଉଦ୍ଭିଦକୁ ଜଳ ଆବଶ୍ୟକ ସେଥିପାଇଁ ତା' ପର ଷ୍ଟେପ୍ ହେଉଛି ଜଳସେଚନ ଚାରି ନମ୍ବର ଷ୍ଟେପ୍ ଜଳସେଚନ ହେଲା ପରେ ସେ ଜମିରେ କ'ଣ ହେଇଥିବ ନା ଯେଉଁ ଚାଷ ଆମେ କରିଥିବା ତା' ସହିତ କିଛି ଅନାବନ ଉଦ୍ଭିଦ ସେଇ ଜମିରେ ଉଠି ସାରିଥିବେ ଆମକୁ କ'ଣ କରିବାକୁ ପଡ଼ିବ ସେ ଅନାବନ ଗଛକୁ ପ୍ରଥମେ ସେ ଜମିରୁ ଉଠାଇବାକୁ ପଡ଼ିବ ତାହେଲେ ଆମେ କ'ଣ କରିବା ତା' ପର ଷ୍ଟେପ୍ ପାଞ୍ଚ ନମ୍ବର ଷ୍ଟେପ୍ ହେଉଛି ଅନାବନ ଗଛ ଦମନ ତା' ପର ଷ୍ଟେପ୍ ହେଉଛି ଶସ୍ୟ ପାକଳ ହୋଇସାରିଥିବ ତ ଏହାକୁ ଅମଳ କରିବା ଛଅ ନମ୍ବର ଷ୍ଟେପ୍ ଏହାକୁ ଅମଳ କରିବା ସାତ ନମ୍ବର ଷ୍ଟେପ୍ ହେଉଛି ଅମଳ ପରେ ଏହି ଅମଳ ହୋଇଥିବା ଶସ୍ୟକୁ ଆମେ ସଂରକ୍ଷଣ କରିବାକୁ ପଡ଼ିବ ସଂରକ୍ଷଣ ନକଲେ ଏଗୁଡ଼ିକ ଅଳ୍ପ ଦିନ ମଧ୍ୟରେ ନଷ୍ଟ ହୋଇଯିବେ ତେଣୁ ସାତ ନମ୍ବର ଷ୍ଟେପ୍ ହେଉଛି ଏହାକୁ ସଂରକ୍ଷଣ କରିବା ମୃତ୍ତିକା ପ୍ରସ୍ତୁତି ଏ ମୃତ୍ତିକା ପ୍ରସ୍ତୁତି କିପରି ହୋଇଥାଏ ମୃତ୍ତିକା ପ୍ରସ୍ତୁତି ପାଇଁ ପ୍ରଥମେ ମୃତ୍ତିକାକୁ তল উপৰ কৰি হালুকা কৰা ফলৰে চেৰ মাটি ভিতৰত বহুত গভীৰ পথ যায় পাৰে আৰু মূ্তিকা ভিতৰত চেৰ মাজ শ্বাসক্ৰিয়া কৰি পাৰে আন হু না মূতিকা ভিতৰত জিৰাও অণুজ মানে ভাল ভাৱে বৃদ্ধি কৰি পাৰি থাকে আৰু মূ্তিকা তল ওপৰ কৰি হালুকা কৰি থাকে তাৰ সৈতে এনে হিউম পাৰণ কু বৃদ্ধি কৰি থাকে আচ্ছা এই হ্যুমস তুমি দেখি উদ্ভিদর কোন অংশ কিংবা প্রাণীর কোন অংশ যদি মাটি উপরে পড়ি রহে। কিছু দিন গলাপরে অণুজিও মানে পচাই দিয়ে অপঘটন করে সালা পরে কিছু কলা অংশ মাটি উপরে পড়ি রই থাকে এই কলা অংশক হিউমস কুয়া মানে প্রাণীর অপঘটন রু এই হিউমস সৃষ্টি হয়ে থাকে আউ এই জিয়া ও অণুজিও মানে ହ୍ୟୁମସର ପରିମାଣକୁ ବୃଦ୍ଧି କରୁଥିବାରୁ ଏ ଜିଆ ଆଉ ଅଣୁଜୀବକୁ କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଏ ମୃତ୍ତିକାକୁ ଉପରତଳ କରିବା ଦ୍ୱାରା ଆଉ ଅଧିକ କ'ଣ ଲାଭ ହୋଇଥାଏ ନା ମୃତ୍ତିକାରେ ନିମ୍ନ ମୂର୍ତ୍ତିକା ଯେଉଁ ରହିଲା ତାହା ଅଧିକ ଉର୍ବର ହୋଇଥାଏ ଉପର ମୂର୍ତ୍ତିକା କମ୍ ଉର୍ବର ହୋଇଥାଏ ତଳ ଉପର କରିବା ଦ୍ୱାରା ନିମ୍ନ ମୂର୍ତ୍ତିକା ବା ଉର୍ବର ମୂର୍ତ୍ତିକା ଉପରକୁ ଉଠିଥାଏ ଫଳରେ ବୃକ୍ଷ ଭଲ ଭାବରେ ବୃଦ୍ଧି କରିପାରିଥାଏ মৃতিকা মনুষ্য কৃত্ৰিম উপায়ৰে ওপৰত কৰিবক হল বুলি কোৱা যায় আদিম কাষৰে লোক মানে ক' কৰ লংগল সাহায্যৰে হল কাৰ্য কৰোঁতে এই লং পুণি ক' লং তুমি নিশ্চিত জান তথাপি মোকদেউ লং হেঁচি কাঠৰ তিয়াৰী লংগলৰে এক ত্ৰিভুজা কৃতি যোৱা যা মাটি ভিতৰত পচি থাকে তাক লংগ মু কোৱা যায় কৃষক যে অংশকু ধৰি হল কৰি থাকে সেই অংশটি কণ্টি বুলি কোৱা যায় আমি লংগৰে এক লম্বা কাঠ লাগি থাকে তাক আমি ইচ বুলি কোৱা যায় আলদ উপৰে তাৰ পিঠি উপৰ যে কাঠ গোটেই পঢ়ি থাকে যে কাঠৰ অংশ পি থাকে সেই অংশকু আমি জুৱি বুলি কৈ থাকো মই কণ মই হেঁচি এক কাঠৰ তিয়াৰী উপকৰণ যা হল সময়ৰে কৃষক তাৰ ঠি হৈ থাকে আৰু বৰদ দুইটি মৈকু টানি থাকে এই টানিবা ফলত যি বৰ বৰ মাটি টেৰা চব বাহি থাকে এই মৈ কণ কয় এই মাটি টেৰা গুড়িকায়ে আমত কৰিব ফলৰে জমি সমতল কৰিব ফলৰে দুইটি ফাইদা হৈ থাকে একত মঞ্জি বুণিবলচেচন কৰিব পুরাতন যুগরে লঙ্গল দ্বারা কাজ করা যমি হল করা যা কিন্তু বর্তমান যুগরে অধিক জনসংখ্যা হেতু অধিক রে কৃষি কাজ করি আবশ্যক যা ফলে আমি র ব্যবহার করে থাকে ট্রাটরের হল ট্রাক্টর রে যে টণা যায় পছপটে হল করা যে যন্ত্র লগা যাই তাহলে পাওয়ার টিল বা কল্টিভেটর এই কল্টিভেটর কাম হোচি ନା ଜମିକୁ ହଳ କରିବା ବହୁତ କମ୍ ସମୟରେ କମ୍ ଖର୍ଚ୍ଚରେ ଏହା ଜମିକୁ ହଳ କରିଥାଏ ଆଉ ଏକ ଯନ୍ତ୍ର ହେଉଛି କୋଦାଳ କୋଦାଳ ଏକ କାଠର ତିଆରି କିମ୍ବା ଲୁହାର ତିଆରି ଏହା କ'ଣ କରେ ନା ମୃତ୍ତିକାକୁ ହାଲୁକା କରିଥାଏ ଆଉ ଅନାବନା ଗଛ ଯେଉଁ ଉଠିଲା ଏହାକୁ ମଧ୍ୟ ଉପାଡ଼ିବାରେ ସାହାଯ୍ୟ କରିଥାଏ ମୃତ୍ତିକା ପ୍ରସ୍ତୁତି ପରେ ଦ୍ୱିତୀୟ ସୋପାନ ହେଉଛି ମଞ୍ଜି ବୁଣା ମଞ୍ଜି ବୁଣିବା ପୂର୍ବରୁ ପ୍ରଥମେ ଉତ୍ତମ ମଞ୍ଜି ବାଛିବା ମଧ୍ୟ ଆବଶ୍ୟକ ସେଥିପାଇଁ ଆମେ କ'ଣ କରନ୍ତି ନା ମଞ୍ଜିଗୁଡ଼ିକୁ ନେଇ ପାଣିରେ ପକାଇ ଦିଅନ୍ତି ଯେଉଁ ମଞ୍ଜିଗୁଡ଼ିକ ଫମ୍ପା ହୋଇଯାଇଥାଏ ନଷ୍ଟ ହୋଇଯାଇଥାଏ ପୋକ ଖାଇଯାଇଥାଏ ସେହି ସବୁ ମଞ୍ଜି ପାଣିର ଉପରେ ଭାସିଥାନ୍ତି ଆଉ ଭଲ ମଞ୍ଜି ସବୁ ପାଣିର ତଳେ ବସିଯାଇଥାନ୍ତି ମଞ୍ଜି ଚୟନ ପରେ ପୁରାତନ କାଳରେ କ'ଣ କରିଥିଲେ ନା ଏକ କାହାଳୀ ସଦୃଶ ଯନ୍ତ୍ର ବ୍ୟବହାର କରୁଥିଲେ ଯେଉଁଥିରେ କାଳି ଉପରେ ମଞ୍ଜିକୁ ଢାଳୁଥିଲେ ଆଉ ସେହି ମଞ୍ଜିଗୁଡ଼ିକ ମୃତ୍ତିକା ଭିତରେ ପଡ଼ୁଥିଲା କିନ୍ତୁ ଏଥିରେ ଅସୁବିଧା ହେଉଥିଲା କି ମଞ୍ଜିଗୁଡ଼ିକ ସମାନ ଦୂରତାରେ ପଡ଼ୁନଥିଲା ସମାନ ଗଭୀରତାରେ ପଡ଼ୁନଥିଲା ଆଉ କିଛି କିଛି ମଞ୍ଜି ଉପରେ ପଡ଼ିଯାଉଥିଲା ଯାହାକୁ ପକ୍ଷୀମାନେ ଖାଇଦେଉଥିଲେ ତେଣୁ ଆଧୁନିକ ଯୁଗରେ ଆମେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବ୍ୟବହାର କରୁଛନ୍ତି ଏହା ଫଳରେ କ'ଣ ହେଉଛି ମଞ୍ଜିଗୁଡ଼ିକ ସମାନ ଦୂରତାରେ ପଡ଼ୁଛନ୍ତି ସମାନ ଗଭୀରତାରେ ପଡ଼ୁଛନ୍ତି ଆଉ ପଡ଼ିସାରିବା ପରେ ଏହା ଉପରେ ମାଟି ଘୋଡ଼ା ହୋଇଯାଉଛି ଯାହାଫଳରେ ଏହାକୁ ପକ୍ଷୀମାନେ ମଧ୍ୟ ଖାଇପାରୁନାହାନ୍ତି ମଞ୍ଜି ବୁଣା ପରେ ନୂତନ ସୋପାନ ହେଉଛି ବା ତା ପରବର୍ତ୍ତୀ ସୋପାନ ହେଉଛି ଖତ ଓ ରାସାୟନିକ ସାର ପ୍ରୟୋଗ ଏ ଖତ ଓ ରାସାୟନିକ ସାର କ'ଣ କରନ୍ତି ନା ଉଦ୍ଭିଦକୁ ଭଲ ଭାବରେ ବଢ଼ିବା ପାଇଁ ହୃଷ୍ଟପୃଷ୍ଟ କରିବା ପାଇଁ ସାହାଯ୍ୟ କରିଥାନ୍ତି এগুড়ি মাটি মিছাই দিয়া যায় যা ফলে উদ্ভিদ এ খত ও সার পাই ঠিকঠাক খাদ্য পাই ভালোভাবে বড়ি পি থাকে মৃতি উদ্ভিদ খনিজ পোষক যোগাই থাকে তো এই খনিজ পোষক পাই উদ্ভিদ বৃদ্ধি হয়ে থাকে এই খনিজ পোষক যদি কম হয়ে যায় তবে উদ্ভিদ ভালোভাবে বড়িপা পূর্বকাল কেলা না গোটি জমি ପ୍ରଥମେ ଧାନ ଚାଷ କରୁଥିଲେ ପୁଣି ତାପରେ ଧାନ ଚାଷ କରୁଥିଲେ ପୁଣି ତାପରେ ଧାନ ଚାଷ କରୁଥିଲେ ବାରମ୍ବାର ଧାନ ଚାଷ କରିବା ଫଳରେ ଧାନ ଗଛ ଯେଉଁ ଜୈବିକ ପଦାର୍ଥ ମୃତ୍ତିକାର ସଂଗ୍ରହ କରୁଥିଲା ସେହି ଜୈବିକ ପଦାର୍ଥ ବା ସେ ଖଣିଜ ପଦାର୍ଥ ମୃତ୍ତିକାରେ ଅଭାବ ହୋଇଯାଏ ଫଳରେ ଧାନର ଫସଲ ଠିକ ଭାବେ ହୋଇପାରେ ନାହିଁ କିମ୍ବା ଧାନ ଫସଲ ଟୋଟାଲି ହୋଇପାରେ ନାହିଁ ଏବେ ଜାଣିବା ସାର କ'ଣ সার মুখ্যত কলকারখানার টিয়ার হয়ে থাকে কলকারখানার এগুড়ি কৃত্রিম উপায়ার করায়ে উদাহরণ সব আর কমিটি ইউরিয়া সুপর ফসফেট এমোনি সলফেট পটাশ এনপি কে এনপিকে মানে হোচি এন রে নাইট্রোজেন পি রে ফসফরস কে হচ্ছে পোটাশিম এনপিকে সার এইসব সার টিয়ার হয়ে থাকে জমি অত্যধিক সার প্রয়োগ কলে জমিৰ উ নষ্ট হৈ থাকে এব্তিকা প্ৰদূষণ হৈ থাকে বৰ্তমান জাণিবা খত ক' খত জমিৰে প্ৰস্তুত হৈ থাকে এয়া মৃত উদ্ভিদ প্ৰাণী এই মানক অপঘটনৰু পচি চিগ খত প্ৰস্তুত হৈ থাকে তুমি খত জমি কোনো ক্ষতি কৰে নাই খতৰ এগজাম্পল ৰ যেমি গোবৰ খত সবুজ সার জিয়া খত এইসবু খত জমি পকাইলে উদ্ভিদ বহু ভালোভাবে বৃদ্ধি করে থাকে বর্তমান জাঁয়া রাসায়নিক সার খত মধ্যে পার্থক্য কম রয়েছে এ রাসায়নিক সার এক অজৈবিক পদার্থ যা কৌশি জীবর অপঘটন পচাশা দ্রব্য সৃষ্টি কল কারখানা সৃষ্টি হয়ে থাকে কিন্তু খত এক জৈবিক পদার্থ যা প্রাণী আ উদ্ভিদর ଅବଶେଷରୁ ତିଆରି ହୋଇଥାଏ ରାସାୟନିକ ସାର କଳକାରଖାନା ତିଆରି ହୋଇଥାଏ ଖତ ଜମିରେ ତିଆରି ହୋଇଥାଏ ଆଉ ରାସାୟନିକ ସାରରେ କୌଣସି ହ୍ୟୁମସ୍ ନଥାଏ ଆଉ ଖତରେ ପ୍ରଚୁର ପରିମାଣ ହ୍ୟୁମସ୍ ଥାଏ ତୁମେ ହ୍ୟୁମସ୍ କ'ଣ ପୂର୍ବରୁ ଜାଣିଛ ହ୍ୟୁମସ୍ ହେଉଛି ମାଟି ଉପରେ ଉଦ୍ଭିଦ ଓ ପ୍ରାଣୀର ଅଂଶ ପଡ଼ି ରହିଲେ କିଛି ଦିନ ପରେ ଅଣୁଜୀବମାନେ ସେଗୁଡ଼ିକୁ ପଚାଇ এক কলা পদার্থ তৈরি করে থাকে যা হিমস কুযায় যা কি খতরে থাকে রাসায়নিক সারের আদৌ নথা এবং রাসায়নিক সারের পোষক পদার্থ যেমি কি নাইট্রোজেন ফসফরস পোটাশিয়ম প্রচুর পরিমাণ থাকে খতরে এইসব পরিমাণ কম পরিমাণে থাকে এবার জাঁয়া খতর উপকারি ক্ষত প্রথমে মৃতি কাু উর্বর ମୃତ୍ତିକାରେ ଜଳ ଧାରଣ କ୍ଷମତା ବୃଦ୍ଧି କରିଥାଏ ଆଉ କ'ଣ କରେ ମାଟିର ଗଠନରେ ସାହାଯ୍ୟ କରିଥାଏ ଆଉ ମୃତ୍ତିକାକୁ ଛିଦ୍ର କରିଥାଏ ଫଳରେ ବାୟୁ ବିନିମୟ ସହଜ ହୋଇଥାଏ ଆଉ ଉଦ୍ଭିଦ ଶ୍ୱାସକ୍ରିୟା କରିବାକୁ ସହଜ ହୋଇଥାଏ